କାଲି ଲଘୁଚାପ ଜନିତ ବର୍ଷା ରାଜ୍ୟକୁ ବିଭିନ୍ନ ସ୍ଥାନରେ ହେଇଥିଲା ଏବଂ ବିଭିନ୍ନ ସ୍ଥାନରେ ବର୍ଷା ହେବା ଦ୍ୱାରା ଅଧିକ ନଦୀ ନାଳା ଗୁଡ଼ିକ ଫୁଲି ଉଠିଥିଲା ଏବଂ ନଦୀ ନାଳା ଗୁଡ଼ିକ ପାଣି ଆସିଥିଲା, ଯାହାଫଳରେ ଜନଜୀବନ ବାଧାପ୍ରାପ୍ତ ସହିତ ବିଭିନ୍ନ ଲୋକଙ୍କର କ୍ଷୟକ୍ଷତି ମଧ୍ୟ ହେଇଥିବା ସାମ୍ନାକୁ ଆସୁଛି। ସେହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକ୍ରିଆ ବ୍ଲକ ନାକ୍ଟିପାଲି ଯେଉଁ ନାଳା ଅଛି, ନାଳରେ ଅଧିକ ପାଣି, ପାଖାପାଖି 2-3 ଫୁଟ ପାଣି ଆସିଥିଲା, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେହି ସମୟରେ ସେଠିକାର ଗୁଣ୍ଡୁରୁଚୁଆ ଗ୍ରାମର ତାପସ ନାୟକ ଏବଂ ତାଙ୍କ ସହଯୋଗୀ ସମେତ ଯାଇଥିଲେ ଶୋକ ପ୍ରସ୍ତାବ କାର୍ଡ ଦେବା ପାଇଁ। ସେହି ଶୋକ କାର୍ଡ ଦେଇକି ଯେତେବେଳେ ଫେରୁଥିଲେ ରାସ୍ତାର ପାଣି ଜାଣିପାରିଥିଲେ, ସେହି ସମୟରେ ନିଜ କାର୍ରେ ଥିଲେ ଏବଂ କାର୍ ଦେଇ ଭାସି ଯାଇଥିଲା। ସେହି ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେହି ଚିତ୍ର ଯେଉଁ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଦେଖିପାରୁଥିବେ କାର୍ଟି ବର୍ତ୍ତମାନ ଭାସିଛି। ଭାସିଲା ଫଳରେ 2 ଜଣଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି, 2 ଜଣଙ୍କୁ ଉଦ୍ଧାର କରାଯାଇଛି, 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକ ଗତ ରାତି ସାରା ତାଙ୍କର ରେସ୍କ୍ୟୁ ଜାରି ରଖିଥିଲେ, ପାଖାପାଖି 10 ଘଣ୍ଟା ରେସ୍କ୍ୟୁ କରାଯାଇଥିଲା। 10 ଘଣ୍ଟା ରେସ୍କ୍ୟୁ ପରେ ଆଜି 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଯାହାଫଳରେ ଅଞ୍ଚଳ ଶୋକର ସେୟା ଖେଳିଯାଇଛି। ସିଧାସଳଖ ଯିବା ଜଣେ ପ୍ରତ୍ୟକ୍ଷ ଦର୍ଶୀ ଅଛନ୍ତି, ତାଙ୍କଠୁ ଯିବା ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ବି ଗୋଟେ ରାତି ରାତି ତମାମ ଏଠି ଲାଗିଥିଲେ, ପାଖାପାଖି 10 ଘଣ୍ଟା ରେସ୍କ୍ୟୁ କରାଯାଇଥିଲା, କ'ଣ ଥିଲା? ପ୍ରାୟ 7-15, 7-20 ଭିତରେ ଗୋଟେ କାର୍ ଆସିଲା, ଆଉ ସେ କାର୍ଟା ଯେନ୍ଟାକି ଆମର ନକ୍ଟିପାଲି ନାଲାର ଉପରେ ପାଣି ଯାଉଥିଲା, ଆଉ ସେହି ସମୟରେ ମାନେ ପଶିଯାଇଛନ୍ ଭିତରକୁ ଏବଂ ଗାଡ଼ିଟା ନଦୀରେ ଭାସିକିରି ପଳେଇ ଯାଇଛେ। ଯେନ୍ଟାକି ଆମକୁ ପ୍ରତ୍ୟକ୍ଷଦର୍ଶୀ ଆଉ ଜଣେ ଭାଇ ମୋତେ ଫୋନ୍ କଲେ, ଗାଁରେ ଥିଲି ମୁଁ, ସଙ୍ଗେ ସଙ୍ଗେ ଆସିକିରି ଆମେ ସେଦିନ ଗାଁରେ ସମସ୍ତଙ୍କୁ ଜଣେଇ ଦେଇକିରି ଆସିଲି, ଆଉ ତାପରେ ଗ୍ରୁପ୍ରେ ବି ସେୟାର କରାହେଲା, NDRF ଟିମ୍କୁ ବି ଫୋନ୍ କରାହେଲା, ଆମର ଫାଇଟିଂ ବାଲାକୁ, ଆଉ କୁଚିଣ୍ଡା ଥାନା ନିକେ ବି ଫୋନ୍ କରାଗଲା, ଏବଂ ଆମର ସୋସିଆଲ ମିଡ଼ିଆରେ ମୁଁ ଗ୍ରୁପ୍ ମାଧ୍ୟମରେ ସେୟାର କଲି, ଏବଂ ସମସ୍ତେ ଆସିକିରି ଆମର ଗାଁର ବି ପିଲାମାନେ ସମସ୍ତେ ଆସିକିରି ରାତି ସାରା ବି ଆମେ ଖୋଜାଖୋଜି କଲୁ, ଯେନ୍ଟାକି ଆମେ ଲାଇଟ୍ର ଅଭାବ ନେ ଆମେ ସେଟାକି ରେସ୍କ୍ୟୁ କିଛି କରିନି ହେଲା। ଏବଂ ବର୍ତ୍ତମାନେ ଆଜି ଯେତେବେଳେ ସକାଳୁ କାର୍ଟି ଦିଶିଲା, ରାତି ରାତିରେ ଯେହେତୁ ଅନ୍ଧାର ରାତି, କିଟକିଟ ରାତି, ରେସ୍କ୍ୟୁ କରିବାରେ ଧୀରେ କମିଛି, କିନ୍ତୁ ଅନେକ ଦୁଃଖ ଦେଇଯାଇଛି, ଅନେକ ଜୀବନ ମଧ୍ୟ ନେଇଛି, ଏବଂ ସମ୍ବଲପୁର କୁଚିଣ୍ଡା ନକଟିପାଲି ନଦୀରେ କାର୍ ଭାସିଯାଇ 2 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି, ଏବଂ ଆଜି ସେହି 2 ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି।